ଅନଲାଇନ୍ ଖେଳ ଫ୍ରି ଫାୟାର୍ରୁ ପ୍ରେମ ଆରମ୍ଭ ହେଲା। ବିବାହର ମିଛ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିବା ପରେ ପ୍ରତାରକ ପ୍ରେମିକର ଅସଲି ଚେହେରା ସାମ୍ନାକୁ ଆସିଲା। ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ପ୍ରଘଟ ଧମକ ଦେଇ ପୁଳାପୁଳା ଟଙ୍କା ଆଦାୟ କରୁଥିଲା। ଏଭଳି ଜଣେ ପ୍ରତାରକ ପ୍ରେମିକକୁ କାବୁ କରିଛି କମିଶନରେଟ୍ ପୁଲିସ ହର୍ ଟିମ୍। ତା ନାଁ ଶିବ ନାୟକ, ଘର ବାପୁଜୀନଗର ଅଞ୍ଚଳରେ। ହର୍ ଟିମ୍ ଏସ୍ପି ଅଞ୍ଜନା ଟୁଡୁଙ୍କ ସୂଚନା ମୁତାବକ ବାପୁଜୀନଗର କେଦାରପଲ୍ଲୀ ବସ୍ତିରେ ଛଦ୍ମ ନାମ ପ୍ରତିମାଙ୍କ ଘର। ଶିବ ଓ ପ୍ରତିମା ଉଭୟ ସବୁବେଳେ ମୋବାଇଲରେ ଫ୍ରି ଫାୟାର ଖେଳନ୍ତି। ଘର ପାଖ ଯୋଗୁଁ ସେମାନେ ଉକ୍ତ ଖେଳରେ ସାଥୀ ହୋଇ ଶତ୍ରୁ ସହ ଲଢ଼ୁଥିଲେ। ପରେ ମୋବାଇଲ ନମ୍ବର ଦିଆନିଆ ହେଲା, ବନ୍ଧୁତାରୁ ସମ୍ପର୍କ ପ୍ରେମ ଆଡ଼େ ଆଗେଇଲା। ଦିନେ ଶିବ ଏକ ହୋଟେଲକୁ ଡାକି ପ୍ରତିମାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲା, ଯାହାର କିଛି ଫଟୋ ଓ ଭିଡ଼ିଓ ନିଜ ମୋବାଇଲରେ ଉତ୍ତୋଳନ କରିଥିଲା। ଏହି ଅନ୍ତରଙ୍ଗ ଫଟୋ ପ୍ରଘଟର ଧମକ ଦେଉଥିଲା, ଫଟୋକୁ ପ୍ରଘଟ କରିବାକୁ କହି ବ୍ଲାକମେଲିଂ କରିବାକୁ ଲାଗିଲା। ଯେତେବେଳେ ଇଚ୍ଛା ହେଉଥିଲା ହୋଟେଲକୁ ଡାକି ଶାରୀରିକ ସମ୍ପର୍କ ରଖୁଥିଲା, ମୋବାଇଲରୁ ଫଟୋ ହଟେଇବାର ମିଛ ପ୍ରତିଶ୍ରୁତି ଦେଇ ପୁଳା ପୁଳା ଟଙ୍କା ନେଉଥିଲା। ଶିବର ଅତ୍ୟାଚାର ବଢ଼ିବାରୁ ପ୍ରତିମା ହର୍ ଟିମ୍ର ସହାୟତା ମାଗିଥିଲେ। ତାଙ୍କ ତଥ୍ୟ ଅନୁସାରେ ହର୍ ଟିମ୍ ବାପୁଜୀ ନଗର ଅଞ୍ଚଳରେ ଚଢ଼ାଉ କରି ଶିବକୁ ଉଠାଇ ଆଣିଛି। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।